ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ସ୍ୱତନ୍ତ୍ର କର୍ମକର୍ତ୍ତା ଉପସ୍ଥିତରେ ବିଜୁ ଜନତା ଦଳର ଆଗାମୀ ହେବାକୁ ଥିବା ପଞ୍ଚାୟତ ସ୍ତରୀୟ ମତଦାନରେ ନିଜ ଦଳକୁ ସୁଦୃଢ଼ ରଖିବା ସହ ଜନହିତକର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରାର୍ଥୀ ଚୟନ କରିଥିଲେ। ଏମ୍ପି ପ୍ରତିନିଧି ମନୋଜ କୁମାର ସାବତ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେବା ସହ ଅଞ୍ଚଳର ବିକାଶ କିଭଳି ହୋଇପାରିବ ତାର ବିସ୍ତାର ଭାବରେ ଆଲୋଚନା କରିଥିଲେ। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କୋଟଗଡ଼ ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି, ଛାତ୍ର ଜନତା ଦଳର ସଭାପତି ତାଙ୍କ ନେତୃତ୍ୱରେ ଆଜି ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଯୁବକ ଓ ଛାତ୍ରମାନଙ୍କୁ ନେଇ ଆଉ ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ଛାତ୍ର ଆଉ ଯୁବକମାନଙ୍କର ସଂଗଠନକୁ ସୁଦୃଢ଼ କରାଯିବ, ଆଗାମୀ ଦିନରେ ବିଜୁ ଜନତା ଦଳକୁ କୋଟଗଡ଼ ବ୍ଲକରେ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ଆଉ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଯାକ ଅଛି ସେ ଯୋଜନାକୁ କିଭଳି ଭାବରେ ଘରେ ଘରେ ପହଞ୍ଚିବ ଆଉ କାର୍ଯ୍ୟକାରୀ ହେବ ତାର ଆଜି ମୁଖ୍ୟ ଆଲୋଚନା ଥିଲା। ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ତାହା ମୋ ନାଁ କବିରାଜ ମଲ୍ଲିକ, କୋଟଗଡ଼ ବ୍ଲକର ସଭାପତି, ଯୁବ ସଭାପତି। ଆଜି ଯେଉଁ ବୈଠକ କରାଯାଇଥିଲା କୋଟଗଡ଼ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀକୁ ଡାକି ବ୍ଲକ ପ୍ରେସିଡେଣ୍ଟ, ସମ୍ପାଦକ ଏବଂ କୋଡ଼ିନେଟର ଚୟନ କରାଗଲା। ତା ସହିତ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା ନିମନ୍ତେ ଆମେ ଆଲୋଚନା କରିଥିଲୁ। କୋଟଗଡ଼ରୁ ମୁନା ସିଂହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।